ହାତରେ ଯିବ ତାକୁ ନେଇକି ଦାନ୍ତୁଆଣି ଜଙ୍ଗଲରେ ପୁଣି ଛାଡ଼ିବ ପୁଣି ଖାଳିଆ ବାଣ୍ଟ ହେଇକି ପୁଣି ଆସିବ। ସେ ଏଇଠି ପଶିବ ଡାହାଣକୁ ଦେଖିବେ ଆଉ ସେ ଥକିଗଲାଣି ଚାଲି ଚାଲିକା। କାଲି ବଳିପଡ଼ରେ ଥିଲା। ହଁ ରାତି ସାରା ଚାଲିଛି ଆଉ ରେଷ୍ଟ ନାହିଁ ଆଉ ତା ଗୋଡ଼ ବଥା ହେଇଗଲାଣି। ଏଇଠି ଯଦି ଡାହାଣ ବାଁକୁ ପଳାନ୍ତା ତାହେଲେ ବାଁ ଆଡ଼େ କେତେଦିନ ହବ ନହେଲେ ଆମର ସାହୁ ବାବୁଙ୍କ ଘରେ ରଖିଦେବା କ'ଣ ହେଲା ବାନ୍ଧିକି। ଏଇଟା ପୁଣି ରିଟର୍ନ କରିବ ଫଟୋ ଉଠେଇବା ପ୍ଲାନ୍ ଯୋଉ ମଝିରେ ଭାଇ ବାଇକ୍ ये बाड़ा घुरेगा ये वाला बाड़ा घुरेगा फॉरेस्ट वाला बाड़ा फुटेगा तो वो रास्ता से ये करेगा गाड़ी ले दियो गाड़ी हाथी फेरियो पुणी गाड़ी से खेती